दनेमाड़ी ग्राम पंचायत सरपंच महोदय को आम पुष्पगुच्छ उत्तर दे स्वागत करवा। आम गहड़े अच्छा जीपीसीसी सभापति महोदय अथ आज्ञा सी ठिया हे आम पुष्पगुच्छ दे स्वागत करवा। आम गहड़े अच्छा दनेबाड़ी ग्राम पंचायत समिति सभ्य महोदय से ठिया हे आम पुष्पगुच्छ दे स्वागत करवा। आम गहड़े अच्छा जागृति अनुष्ठान संपादक महोदय सार को आम पुष्पगुच्छ उत्तर दे स्वागत करवा। मोर कुनि कुनि छुआ मानू आज यही प्रोग्राम करुवा ग्राम विकास सार मानू प्रथम तो आम तरफर समस्त को आर्थिक अभिनंदन जनावु। नमस्कार। आजिकार यही मेला को हार्दिक स्वागत जनाऊँगी एवं कृतज्ञता ज्ञापन करुँचा। ग्राम पंचायत रे वाटर सिक्योर ग्राम पंचायत एवं सेफ एंड डिग्निफाइड माइग्रेशन प्रोग्राम ग्राम विकास एवं जागृति मिसिकी से प्रोग्राम टाक चलाऊँगी। आज आम जो मेला आज ये एकत्रित होइछे यही मेलार जदि कहवाक गले तार मूलदुआ पड़ा पाखापाखि वर्षे तले जिते मन थी आपणकर ग्राम विकास गोटे टीम आपणकर दनेकबाड़ी पंचायत रे आसी गोटे कैंप करते से कैंप रे से माने प्रत्येक गाँ को जाई गाँव रे थिबा ग्राम्य उन्नयन कमिटी गाँव रे थिबा स्वयं सहायिका गोष्ठी समस्त सहित बसिकी गाँव रे कौ सब समस्या अच्छी ताकू चिन्हट करते से समस्या चिन्हट करदे जे आमर समस्यार समाधान हो नुह कि ग्राम विकास किंबा जागृति गोटे गोटे दुईटा संस्था आसिकी आपणकर समस्यार समाधान करदे सेटा आम विश्वास ही करूनु। तो जिते बड़े आपणकर समस्या सब चिन्हट कराला ताकू कौनसी ना कौनसी जगार तो नहीं से समस्या को रखा पड़ो। तो तापाई आम चिंता कलु कि नहीं आम पंचायत स्तरीय यही प्रकार गोटे मेलार आयोजन करवा जो आम निमंत्रण करवा ब्लॉक एवं पंचायत समस्त ऑफिसर्स मानू जो मैंने गाँव में चिन्हट होकर आसवा समस्या को से शुणे एवं तार समाधान रास्ता कौन हम से आमको ये सजेस्ट करेंगे। 62 भाग जंगल थिला एबे सेटा 80 भाग को बढ़ी आ दारिंगबाड़ी मुख्यतः जंगल बढ़ी आपण माने जानि केते जंगल नष्ट न कर। द्वितीयतः जंगल रे निया लगांतु ना जंगल रे निया लगेला तो जलस्तर भी कमी जाउची जलस्तर कमी गले
ଆଉ 2 ବର୍ଷ ବେଳକୁ ଆପଣ ପାଇବେ। ପଇସା ଖର୍ଚ୍ଚ ହେଇକି ସବୁ ସୁବିଧା ତ ହେବ, ଆପଣଙ୍କର ଟିକେ ଅସାବଧାନତା ଯୋଗୁଁ ସେଇଟା ବି ନଷ୍ଟ ହୋଇଯିବ। ତାପରେ ତୃତୀୟତଃ ଆମେ ସବୁ ପ୍ରକାର ସହଯୋଗ ତାଙ୍କୁ ବି ଯୋଗାଇ ଦେଉଛୁ। ମୁଖ୍ୟତଃ ଆଜି ବିଶ୍ୱ ବନ ଦିବସ ହିସାବରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆମେ ଆସନ୍ତା ବର୍ଷ ପ୍ରତି ଗାଁରେ ଟ୍ରାକ୍ଟରରେ ବୁଲେଇକି ମାହୁଳିଆରେ ଗଛ ଯୋଗାଇ ଦେବୁ। ସହରର ବି ଆସିନାହିଁ, ମୁଁ ବି ଗାଁ ଛୁଆ। ଆପଣମାନଙ୍କର ସମସ୍ୟା ଭିତରେ ମୁଁ ବି ବଢ଼ିକି ଆସିଛି। ତ ଆପଣମାନଙ୍କର ସମସ୍ୟାକୁ ଆପଣମାନେ କହିବା ପୂର୍ବରୁ ମୁଁ ସେ ସମସ୍ୟାକୁ ଅଙ୍ଗେ ନିଭେଇଛି ଏବଂ ସେହି ସମସ୍ୟାକୁ ସମାଧାନ କରିବାର ପ୍ରତିଶ୍ରୁତି ଅର୍ପଣ କରୁଛି। ଗରମ ପରିବେଶ, ଖରାପ ପରିବେଶ, ଦାରିଙ୍ଗବାଡ଼ିରେ ବି ଏତେ ଗରମ ମୁଁ କେବେ ଅନୁଭବ କରିନାହିଁ। ଏଇଟା ଗ୍ରାମ ବିକାଶ ଏକ ସୁନ୍ଦର କାର୍ଯ୍ୟକ୍ରମ, ଯେମିତି ଗାଁର ବିକାଶ ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଗ୍ରାମ ବିକାଶ ହେଉ, ଆମର ଜାଗୃତି ହେଉ, ସବୁଜ ବୈଦ୍ୟ ସଂଗଠନ ହେଉ, ମୁଁ ପ୍ରଥମେ ଆୟୋଜକ ମଣ୍ଡଳକୁ ଧନ୍ୟବାଦ ଦେବି ଏବଂ ପ୍ରଚ୍ଛଦ ପଟରେ କାମ କରୁଥିବା ମ୍ୟାଡ଼ାମକୁ ବିଶେଷ ଭାବେ ଧନ୍ୟବାଦ ଦେବି। କାରଣ ଯେଉଁମାନେ କାମ କରନ୍ତି ସେମାନେ ସବୁବେଳେ ପ୍ରଚ୍ଛଦ ପଟରେ ଥାଆନ୍ତି, କିନ୍ତୁ ଆମେ ଜାଣିପାରୁ ସେମାନେ କେତେ ପରିଶ୍ରମ କରୁଛନ୍ତି। ଆପଣଙ୍କର PMA ଘର ଆପଣମାନେ ଜାଣିଥିବେ, ସର୍ଭେ ଚାଲିଛି, ପ୍ରତିଟି ଗରିବଙ୍କୁ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତିଟି ଗରିବଙ୍କୁ ମିଳିବ ଏବଂ ମୁଁ ବ୍ଲକରେ ଇନ୍ଷ୍ଟ୍ରକ୍ସନ୍ ଦେଇଛି, ଗାଁ ଗାଁ ଯାଇ ସମସ୍ତ ଗରିବଙ୍କୁ, ଗରିବ ପରିବାରକୁ, ଯୋଗ୍ୟ ହିତାଧିକାରୀକୁ ଆପଣମାନେ ମୋ ଅଫିସ ବ୍ଲକ ଅଫିସରେ ସର୍ଭେରେ ସାମିଲ କରିବେ। ଗୋଟିଏ ବି ଗରିବ ପରିବାର ସର୍ଭେ ସରିବା ପରେ ବଞ୍ଚିତ ହେବେ ନାହିଁ, ସେତିକି ପ୍ରତିଶ୍ରୁତି ଦେଉଛି ମୁଁ। ଏବଂ ବିଶେଷ କରି ଆମର ସବୁଜ ବୈଦ୍ୟ ସଂଗଠନ କିମ୍ବା ଜାଗୃତିକୁ କହିବାକୁ ଚାହେଁ, ଯଦି କେଉଁଠି ଯଦି ଗୋଟେ ବି ରହିଯାଏ ଆପଣମାନେ ମୋତେ ଜଣାଇବେ। ଯେମିତି ଗୋଟେ ଏରିଆରେ 1-2 ଜଣ ଲୋକ ବାସ କରନ୍ତି, ସେମାନେ ବି ସେ ଏରିଆରେ ଘର ପାଇବେ, ସେମାନଙ୍କୁ ବି ଇଲେକ୍ଟ୍ରିସିଟି ଯିବ। 3ଟା ପରିବାର ଥିଲେ ସେଇଠି ବି ମୁଁ ନଳକୂପ ଖୋଳିବି, ଆଜି ଏଠି କହିକି ଯାଉଛି। ତ ଆଉ ଆପଣମାନଙ୍କ ସମସ୍ୟା, ମାଆମାନଙ୍କ ସମସ୍ୟା, ଯେମିତି କାହାକୁ ସୁଭଦ୍ରା ମିଳିନାହିଁ କିମ୍ବା କାହାର ଘର ସଫେଇ ହେଇନାହିଁ, କେଉଁଠି ନଳକୂପ ଦରକାର, ବିଶେଷ କରି ଭତ୍ତା, ଆପଣମାନେ ପ୍ରତ୍ୟେକଟି ସମସ୍ୟା ମୋତେ ଆପଣଙ୍କ ନିଜ ପୁଅ ଭାବିକି କୁହନ୍ତୁ, ମୁଁ ପ୍ରତ୍ୟେକଟି ସମସ୍ୟା ନିଶ୍ଚିତ ଭାବେ ସମାଧାନ କରିବି। ମୁଁ ଏଠି କୌଣସି ଭିଡ଼ିଓ ହିସାବରେ କହୁନାହିଁ, ଆପଣଙ୍କ ଗାଁର ଗୋଟେ ଜନସାଧାରଣ ହିସାବରେ ଏଠିକି ଆସିଛି ଏବଂ ପ୍ରତ୍ୟେକ ସମସ୍ୟା ମୋର ଯେଉଁ କର୍ତ୍ତବ୍ୟ ମୁଁ ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। ଆଉ ମୋର ଶେଷ ବକ୍ତବ୍ୟ ରହିବ ଏଠି ଆଜିକା ପୁଣି ଥରେ ଧନ୍ୟବାଦ ଦେବି ଆମର ଗ୍ରାମ ବିକାଶ ଏବଂ ଆୟୋଜନ କରିଥିବା ଏହି ଷ୍ଟଲ୍, ସମସ୍ତ ଷ୍ଟଲ୍ର ଅଙ୍ଗନବାଡ଼ି କର୍ମୀ ହେଉ, ଆମର ସବୁଜ ବୈଦ୍ୟ ସଂଗଠନ ହେଉ, ଗ୍ରାମ ବିକାଶ ବିଦ୍ୟାବିହାର ହେଉ। ବିଶେଷ କରି ଆମମାନେ ଜଙ୍ଗଲରେ ନିଆଁ ଲଗାଇବା ନାହିଁ, ଜଙ୍ଗଲକୁ ସୁରକ୍ଷା କରିବା ପାଳି କରିକି। ଆଉ ଗୋଟେ ସମସ୍ୟା ବାଲ୍ୟ ବିବାହ। ଆମର ଅଙ୍ଗନବାଡ଼ି ମାଆମାନେ, ଆଶା ମାଆମାନେ, CDPO ମ୍ୟାଡ଼ାମ ପ୍ରତିଟି ଗାଁରେ ମିଟିଂ କରି କହୁଛନ୍ତି ବାଲ୍ୟ ବିବାହ କରିବା ନାହିଁ। ବାଲ୍ୟ ବିବାହ କଲେ ତାର ଯେଉଁ ସେ ମହିଳା ଦେହରେ ଯେଉଁ ଶାରୀରିକ ସମସ୍ୟା ଦେଖାଯାଏ, ସେ ଛୋଟ ଝିଅଟି ଦେହରେ ଶାରୀରିକ ସମସ୍ୟା ଦେଖାଯାଏ, ସେହି ସମସ୍ୟା ଜୀବନ ସାରା ତାର ରହିଯାଏ। ବାଲ୍ୟ ବିବାହ କରିବା ନାହିଁ। ଯଦି ବି କିଏ କୋଉଠି କରୁଛି ତାକୁ ତୁରନ୍ତ ଭାବରେ CDPO ମ୍ୟାଡ଼ାମକୁ, ଅଙ୍ଗନବାଡ଼ି ଦିଦିଙ୍କୁ କିମ୍ବା ଆପଣ ଗ୍ରାମ ବିକାଶକୁ ଜଣାଇ ପାରିବେ, ମୋତେ ବି ଆପଣ ଡାଇରେକ୍ଟ ଫୋନ୍ କରିପାରିବେ। ବାଲ୍ୟ ବିବାହ କେବେ କରିବା ନାହିଁ, ଆଉ ଗଛ କାଟିବା ନାହିଁ କିମ୍ବା ଗଛକୁ ସୁରକ୍ଷା ଦେବା। ଆଉ ବିଶେଷ କିଛି କହୁନାହିଁ, ଆପଣମାନଙ୍କ ଗହଣରୁ ବିଦାୟ ନେଉଛି। ଓଡ଼ିଶାରେ 4ଟି ସ୍କୁଲ ସ୍ଥାପିତ କରିଛନ୍ତି, ଯେଉଁଟାକି ଗାଈଗଣ୍ଡା ଗ୍ରାମ ବିକାଶ ବିଦ୍ୟାବିହାର, ପୁଣି କଙ୍କିଆରେ ଗୋଟେ ହାଇସ୍କୁଲ ଅଛି, ପୁଣି ଗଜପତିରେ ମଧ୍ୟ ଆଶ୍ରମ ସ୍କୁଲ ଅଛି ଏବଂ କଳାହାଣ୍ଡିରେ ମଧ୍ୟ ସ୍କୁଲ ଅଛି। ସେ ବିଶେଷତଃ ଯେଉଁ ଅଞ୍ଚଳରେ ଏହି ଗ୍ରାମ ବିକାଶ କାର୍ଯ୍ୟ କରୁଛି ସେଠିକାର ପିଲାମାନେ ଯେଭଳି ଭାବରେ ଉନ୍ନତି ହୋଇପାରିବେ, ଶିକ୍ଷା ପ୍ରତି ଆଗ୍ରହ ହେବେ, ଏଥିପାଇଁ ସେ ପ୍ରଚେଷ୍ଟା ରଖିଛନ୍ତି ଏବଂ ଯାହାକି ଗ୍ରାମ ବିକାଶ ବିଦ୍ୟାବିହାର 2002 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ପହଞ୍ଚିଛି।
की नाचला ना डोला चालू डाले ओरिया ओरानी दीपे दीपे नाचले ना दीपे नाचले ना कोई दीना दसा दीना माते दीना कोई दीना दसा दीना कोई दीना दसा दीना माते दीना कोई दीना दसा दीना तेरी शान पे सदके कोई धन है क्या तेरी धूल से बढ़ के तेरी धूप से रोशन हाथ उठा के बोलो सारे हालेलुया दिल से चिल्ला के बोलो सारे हालेलुया हाथ उठा के बोलो सारे हालेलुया दिल से चिल्ला के बोलो अफसोस नहीं जो तेरे लिए सौ दर्द से महफूज रहे तेरी आन सदा चाहे जान मेरी ये रहे न रहे
समझा नहीं ये दिल इसको हम तो रहे समझाते